ଭାଇ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ମାନେ ରିସେଣ୍ଟଲି, ମାନେ ରିସେଣ୍ଟ ମାନେ ମୁଁ କାଲି କାଲି ଭିଜିଟ୍ କରିଥିଲି ଗୋଟେ ପାର୍ଲର। ମାନେ ମୁଁ ଜଷ୍ଟ ଯାଇଛି ମୋ ବଜେଟ୍ ହିସାବରେ ମୋ ଆଇବ୍ରୋ ସେଭ୍ କରିବା ପାଇଁ। ମୋ ବଜେଟ୍ ଯେତିକି, ମୁଁ ଯାଇଛି ସେତିକି ମୋ ଆଇବ୍ରୋ ସେଭ୍ କରିବା ପାଇଁ। ଜଷ୍ଟ ଆଇବ୍ରୋ ଅଧା ଅଧି ହେଇଛି ମୋର। ଗୋଟେ ଆଇବ୍ରୋ ହେଇଛି, କମ୍ପ୍ଲିଟ୍ ହେଇସାରିଛି। ଆଉ ଗୋଟେ ଆଇବ୍ରୋ ଷ୍ଟାର୍ଟିଂ କଲା ବେଳକୁ ସେ ଗୋଟେ ମ୍ୟାଡ଼ାମ୍ ଥିଲେ, ହେଲା। ସିଏ ମାନେ କହୁଛନ୍ତି, "ତମେ ଆଉ କିଛି କରିବନି?" ମୁଁ ପଚାରିଲି, "ଆଉ କିଛି ମାନେ?" "ହଁ, କିଛି ଫେସିଆଲ ହେଇଗଲା, ମସାଜ ହେଇଗଲା, ଆଉ କିଛି କରିବନି?" ମୁଁ ତାଙ୍କୁ ସବୁ ରେଟ୍ ପଚାରିଲି। ସେ ଏମିତି ଚଢ଼ା ରେଟ୍ କହିଲେ, ମୋ ମୁଣ୍ଡ ଖରାପ ତାକୁ ଶୁଣିକି। ମାନେ ନର୍ମାଲ ବଡି ଗୋଟେ ମସାଜ କରିବେ, ସେ ନେଉଛନ୍ତି 8,000, 10,000। ତା ସହିତ ଅଏଲ ମସାଜ ଯୋଉଟା ଅଛି, ସେଟା ପୁଣି ଆହୁରି ଏକ୍ସଟ୍ରା ତାର କେତେ ଅଛି, ହେଲା। ତାପରେ ମୁଁ ତାଙ୍କ ମୁହଁକୁ ଏମିତି ଅନେଇଲି। ମତେ କହୁଛନ୍ତି, "କଣ ହେଲା?" ମୁଁ କହିଲି, "ନାଇଁ, କିଛି ନାହିଁ, ମୁଁ ନର୍ମାଲ ଏମିତି ଆଇବ୍ରୋ ସେଭ୍ କରିକି ପଳେଇବି", ହେଲା। ମାନେ ଉପର ଫ୍ଲୋରରେ ଅଛି ପାର୍ଲର, ତଳ ଫ୍ଲୋରରେ ଅଛି ଲେଡିଜ କର୍ଣ୍ଣର, ହେଲା। ମାନେ ପାର୍ଲର କାମ ସାରିକି ଲେଡିଜ ମାନେ ତଳକୁ ଆସିକି ଯିବା ପାଇଁ ବାହାରିଲା ବେଳକୁ ତାଙ୍କର ସେଠି ଲେଡିଜ କର୍ଣ୍ଣରରେ ଝିଅ ପିଲା ଗୁଡା ଅଛନ୍ତି। "ମ୍ୟାଡାମ, ଆଉ କିଛି ନେବେନି? ଆଉ କିଛି ନେବେନି?" ମୁଁ କହିଲି, "ନାହିଁ, ମୁଁ ଆଉ କିଛି ନେବିନି", ହେଲା। ଏତେ ଥର ହସ ମାଇଲା।